মনে রখিতা আচ্ছা আচ্ছা যেতବେଳେ যুদ্ধ করিয়া ପାଇଁ ଯିବୁ ହଁ, ହଁ। ତତେ ଯେତେବେଳେ ବିପଦ ପଡିବ ହଁ ହଁ ଡାକି ଦେବୁ ତୋର ସଙ୍ଗାତ ବାପା ସଙ୍ଗାତ ନାଇଁ, ନାଇଁ, ହରି ମୂର୍ଖ ହଁ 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 ହନୁମାନଙ୍କର ସଙ୍ଗାତ ବାପା କିଏ ରେ ନାଇଁ ମହାଦେବ ପରା ହଁ ମହାଦେବ ହନୁମାନଙ୍କ ସଙ୍ଗାତ ବାପା ଆଉ କଣ ଆରେ ଅଯୋଗ ତାଙ୍କ ନିଜ ବାପା ଓହୋ ନିଜ ବାପା ହଁ। ଆଚ୍ଛା ଆଚ୍ଛା ହନୁମାନଙ୍କର ଏମିତି କେତୋଟି ବାପା ଆରେ କହିଲି ପରା ଅଞ୍ଜନାଙ୍କର ତିନିଟା ସ୍ୱାମୀ ବୋଲି ଆଚ୍ଛା ବୁଝିଗଲି ଭାଇନା ବାପାରେ ତୋତେ ଯେତେବେଳେ ବିପଦ ପଡିବ ତୋ ବାପା ଶିବଙ୍କୁ ଡାକି ଦେବୁ ହଁ ହଁ ସତ କଥା ଯେତେବେଳେ ଶିବଙ୍କୁ ଡାକି ଦେବୁ ମନେ ରଖିଥା ହଁ ତୋର ସାଙ୍ଗେ ସାଙ୍ଗେ ପାଞ୍ଚଟି ମୁଣ୍ଡ ବଦଳ ହୋଇଯିବ ପାଞ୍ଚଟି ମୁଣ୍ଡ ହୋଇଗଲେ ହଁ କୋଟିଏ ଶ୍ରୀରାମ ହଁ କି କୋଟିଏ ବଳରାମ ଆସିଲେ ମଧ୍ୟ ତୋର କେହି କିଛି ଏ ପୃଥିବୀ କ୍ଷତି ମଧ୍ୟରେ କରିପାରିବେ କରିପାରିବେନି। ନାହିଁ। କହିଲେ ମା ହଁ। ଠିକ ଅଛି ମୁଁ ଯାଉଛି ହଁ ମାଙ୍କ ଠାରୁ ହନୁମାନ ସେତେବେଳେ ବିଦାୟ ମାଗିଲେ ଆଚ୍ଛା ଆଚ୍ଛା ନାତିକୁ ଧରି ଖଣ୍ଡେ ଦୂର ଗଲେ ଆଚ୍ଛା ତାପରେ କଣ ହେଲା ଏ ଭାଇନା ସମୟ ହନୁମାନ ମନରେ ଭାବିଲେ ଜୟ ରାମ ହେ ବଡ ବଡ ପଥର ଯେ ଓପାଡ଼ି ଆଣିଲେ ଭଜ ରାମ ହେ ପଥରରେ ଏକ ପୁଣି ଗଡ଼ କରିଦେଲେ ଜୟ ରାମ ହେ ଗଡ଼ ଭିତରେ ପୁଣି ଚନ୍ଦ୍ରକାନ୍ତକୁ ରଖିଲେ ଭଜ ରାମ ହେ ଚାରିପଟେ ଲାଙ୍ଗୁଡରେ ବିଛାଇଣ ଦେଲେ ଜୟ ରାମ ହେ ପବନ ଯିବାକୁ ସେହୁ ରାସ୍ତା ନଜେରେଲେ ଭଜ ରାମ ହେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ ଭାଇ ଆଚ୍ଛା ଆଚ୍ଛା ଏମିତି ଗୋଟେ ଗଡ଼ କଲେ ହନୁମାନ ହଁ ଭାଇନା ଭାଇରେ ପବନ ଯିବାକୁ ରାସ୍ତା ଆଉ ଦେଲେନି ରାସ୍ତା ରଖିଲେନି ହଁ ଯେତେବେଳେ ପବନ ଯିବାକୁ ରାସ୍ତା ରଖିଲେନି ଆଚ୍ଛା ଆଚ୍ଛା ଠିକ ହନୁମାନ ପୂର୍ବ ମୁଖ କରି ଗଡ଼ରେ ବସିଲେ ଆଚ୍ଛା ତାପରେ କଣ ହେଲା ଭାଇନା ନାରଦ ହଁ ପତ୍ରଟିଏ ଧରି ଯାଇ ଆଚ୍ଛା ଆଚ୍ଛା ହନୁମାନଙ୍କୁ ଦେଲେ ତାପରେ କଣ ହେଲା ଭାଇନା ହନୁମାନ ଗଡ଼ ଦ୍ୱାର ଉପରେ ବସିଥିଲେ ହଁ ହଁ ବ୍ରହ୍ମାଙ୍କର ପୁଅ ଆସିଥିଲେ ଯେ ଦେବର୍ଷିଙ୍କ ପାଦ ତଳେ ଆଚ୍ଛା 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 କହିଲେ, ଦେବର୍ଷି ହଁ ଏତେ ଦିନ ପରେ ହଁ ଆଜି ମତେ ଦର୍ଶନ ଦେଇ ମତେ ଆଜି ପବିତ୍ର ପବିତ୍ର କରିଦେଲ କରିଦେଲେ କୁଆଡେ ଆସିଲେ କୁଆଡେ ଆସିଲେ କହିଲେ ବାପାରେ ହଁ ତୋ ପ୍ରଭୁ ହଁ ରାମଚନ୍ଦ୍ର ତତେ ପତ୍ର ଦେଇଛନ୍ତି ବାପା ଦେଇଛନ୍ତି ରେ ବାପା କହିଲେ କଣ ହଁ ରାମଚନ୍ଦ୍ର ପ୍ରଭୁ ମତେ ପତ୍ର ପତ୍ର ଦେଇଛନ୍ତି ଦେଇଛନ୍ତି ଦିଅନ୍ତୁ ଆଚ୍ଛା ଆଚ୍ଛା ପତ୍ରଟିଏ ନେଲେ ହଁ ରାମଚନ୍ଦ୍ରଙ୍କ ପତ୍ର ବୋଲି ହନୁମାନ ମୁଣ୍ଡରେ ଟିକେ ଲଗେଇଦେଲେ ଲଗେଇଦେଲେ ପତ୍ରଟି ଖୋଲି ପଢିଥିଲେ ହଁ ପତ୍ର ମଧ୍ୟରେ ଲେଖା ଅଛି ରେ ବାପା ହନୁମାନ ମୋ କଥା ମାନିବୁ ନାତିଟାକୁ ତୋର ଧରି ଅଯୋଧ୍ୟା ଆସିବୁ ଗୁରୁ ଦକ୍ଷିଣା ପରେ କରିବି ପ୍ରଦାନ ତୋ ନାତିର ପୁଣି ମୁଣ୍ଡଟାକୁ କରିନ ଛେଦନ ହନୁମାନ କଲେ ଦେବଶ୍ରୀ ଆଚ୍ଛା ଆଚ୍ଛା ଦାସ ବଂଶ ନାଶ କରିବା ଯାର ଯାର ଅଟେ ମାନସ ଯାର ଅଟେ ମାନସ ସେଠି ପ୍ରଭୁ ପଣେ ଲେଖା ହେ କୁହ ବ୍ରହ୍ମାଙ୍କ ଶିଷ୍ୟ ଦେବର୍ଷି ଆଚ୍ଛା ଆଚ୍ଛା ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ରାମଚନ୍ଦ୍ରଙ୍କ ପାଦ ତଳେ ଖଟୁଥିଲି ଖଟୁଥିଲି କେବେ ମଧ୍ୟ କିଛି ମଧ୍ୟ ମୁଁ ଆଶା କରିନି ହଁ ହଁ ଆଜି ରାମଚନ୍ଦ୍ର କହିଲେ ହନୁମାନ ତୋ ନାତିର ମୁଣ୍ଡଟାକୁ ଦେ ହଁ ଗୁରୁଙ୍କର ସତ୍ୟ ରକ୍ଷା କରିବି ଆଚ୍ଛା ଆଚ୍ଛା ଯୋଉଠି ଗୋଟେ ଦାସର ହଁ କ୍ଷତି କରିବା ପାଇଁ ଜଣେ ମାଲିକ ଚାହାନ୍ତି ଚାହାନ୍ତି ସେଠି ସେ କି ପ୍ରଭୁପଣ କି ଲେଖା ପ୍ରଭୁପଣରେ ଲେଖା ପତ୍ର ମଧ୍ୟରେ ଲେଖା ଅଛି ରେ ବାପା ହନୁମାନ ମୋ କଥା ମାନିବୁ ନାତିଟାକୁ ତୋର ଧରି ଅଯୋଧ୍ୟା ଆସିବୁ ଗୁରୁ ଦକ୍ଷିଣା ପରେ କରିବି ପ୍ରଦାନ ତୋ ନାତିର ପୁଣି ମୁଣ୍ଡଟାକୁ କରିନ ଛେଦନ ହନୁମାନ କଲେ ଦେବଶ୍ରୀ ଆଚ୍ଛା ଆଚ୍ଛା ଦାସ ବଂଶ ନାଶ କରିବା ଯାର ଯାର ଅଟେ ମାନସ ଯାର ଅଟେ ମାନସ ସେଠି ପ୍ରଭୁ ପଣେ ଲେଖା ହେ କୁହ ବ୍ରହ୍ମାଙ୍କ ଶିଷ୍ୟ ଦେବର୍ଷି ଆଚ୍ଛା ଆଚ୍ଛା ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ରାମଚନ୍ଦ୍ରଙ୍କ ପାଦ ତଳେ ଖଟୁଥିଲି ଖଟୁଥିଲି କେବେ ମଧ୍ୟ କିଛି ମଧ୍ୟ ମୁଁ ଆଶା କରିନି ହଁ ହଁ ଆଜି ରାମଚନ୍ଦ୍ର କହିଲେ ହନୁମାନ ତୋ ନାତିର ମୁଣ୍ଡଟାକୁ ଦେ ହଁ ଗୁରୁଙ୍କର ସତ୍ୟ ରକ୍ଷା କରିବି ଆଚ୍ଛା ଆଚ୍ଛା ଯୋଉଠି ଗୋଟେ ଦାସର ହଁ କ୍ଷତି କରିବା ପାଇଁ ଜଣେ ମାଲିକ ଚାହାନ୍ତି ଚାହାନ୍ତି ସେଠି ସେ କି ପ୍ରଭୁପଣ କି ଲେଖା ପ୍ରଭୁପଣରେ ଲେଖା ଆଉ ଗୋଟେ କଥା ଜାଣିଛ କଣ କହିଲେ ଭାଇନା ଅଯୋଧ୍ୟା ପରେ ରାମଚନ୍ଦ୍ର ନାହାନ୍ତି ଆଉ ଅଛନ୍ତି ବର୍ତ୍ତମାନ କିଏ ଯଦି ରାମଚନ୍ଦ୍ର ବୋଲି ମୁଁ ଜାଣେ ହଁ ତାହେଲେ ମୋ କେବଳ ଆତ୍ମା ରାମକୁ ଜାଣେ ଯାଅ ପତ୍ରଟି ଫେରେଇ ଦିଅ ଆଚ୍ଛା ଆଚ୍ଛା ମୋ ଆତ୍ମା ରାମକୁ ହିଁ ମୁଁ ଜାଣେ ରାମ ଅଛନ୍ତି ମୋ ହୃଦୟ ମଧ୍ୟରେ ପତ୍ରଟି ଫେରେଇ ଦିଅ ଆଚ୍ଛା କେମିତି ଗଲେ କହିଲେ ଭାଇନା ବାପା ତୁ ରାମଚନ୍ଦ୍ରଙ୍କ ପତ୍ରକୁ ସ୍ୱୀକାର କଲେ ନା ନା ରାମଚନ୍ଦ୍ରଙ୍କ ପତ୍ରକୁ ମୁଁ ସ୍ୱୀକାର କରିବେନି କରିପାରିବିନି କିନ୍ତୁ ଦେବର୍ଷି ମତେ ପ୍ରଥମରେ ଗୋଟେ କଥା କୁହ ହଁ ଯେତେବେଳେ ରାମଚନ୍ଦ୍ର ହଁ 14 ବର୍ଷ ବନବାସ ଯାଇଥିଲେ କାହା ପାଇଁ ଯାଇଥିଲେ କାହା ପାଇଁ ଯାଇଥିଲେ ପିତାମାତାଙ୍କ ସତ୍ୟ ରକ୍ଷା କରି 14 ବର୍ଷ ବନବାସ ଗଲେ। ସତ କଥା ଭାଇନା ସେତେବେଳେ ତାଙ୍କ ପିତାମାତାଙ୍କ ରକ୍ଷା କରି 14 ବର୍ଷ ବନବାସ ଗଲେ ହଁ ଆଉ ମୁଁ କଣ ମୋ ମାଙ୍କର ସାମାନ୍ୟ କଥା ଟିକେ ରଖିପାରିବିନି ନିଶ୍ଚୟ